नमस्कार मु विजय लक्ष्मी आपनक प्रिय आइना कार्यक्रम को स्वागत जनाउछ। बिजू जनता दल और दल द्वारा परिचालित नवीन पटनायक नेतृत्वाधीन सरकार नीति आदर्श और सफलता एवं ओडिशा प्रगति तथा राज्यवासी उन्नति कल्पे ग्रहण विभिन्न लोकाभिमुखी कार्यगुड़ी लोक मानते पहुंचाइवा तथा ओडिशा पर स्वतंत्र राज्यपालिया मान्यता केबीके अंचल सामग्रिक विकास पर्याप्त अनुदान धान सर्वनिम्न सहायक मूल्य वृद्धि रॉयल्टी वृद्धि एवं परिवेश प्रदूषण जनित क्षति भरण राज्य को ग्रीन टिकस प्रदान महानदी एवं कोलाभरम प्रसंगे पक्षपात नीति अवलंबन करी ओडिशार स्वार्थ को कुठाराघात करिथिबा केन्द्रर विगत 4 वर्षर विफलता पेट्रोल और डीजेल रो अहेतुक दर वृद्धि दरदाम नियंत्रण विमुद्राकरण एवं भाट रो कुपरिचालना राज्य तथा देशर जनसाधारण को आज अस्थिरता भितरक ठेली देथिबा केन्द्र विरोधे जन आंदोलन गढ़ी तोलिबा पई अक्टोबर 2 रो नवंबर 2 पर्यंत राज्यव्यापी आयोजन करा जाउछि ए जनसंपर्क पदयात्रा। बीजेडी रो एही जनसंपर्क पदयात्रा पुरी पौरांचल अंतर्गत 37 नंबर वार्ड रो सफलतार सह अनुष्ठित एही जनसंपर्क और जन सचेतनता मूलक कार्यक्रम रे बीजेडी रो जिला सभापति तथा राजस्व और विपर्यय परिचालना मंत्री श्रीजुक्त महेश्वर महांती परामर्श क्रमे आयोजित होता बेले पर्यवेक्षक भाव राजकिशोर पाढ़ी और विमल दास उपस्थित थे। पदयात्रा मंत्री श्रीजुक्त महांती उपस्थित थे। अवसर में मंत्री महांती 37 नंबर वार्ड बासिंदा पुष्पमाल्य अर्पण कर स्वागत जनाइथिले। परे मंत्री एही पदयात्रा रे शामिल होई नगर परिक्रमा करथिले। एही पदयात्रा रे बिजु जनता दल रो नगर सभापति सव्यसाची महापात्र राजकिशोर पाढ़ी उपनगरपाल शांतिलता प्रधान नारायण प्रसाद सिंह बापूजी शतपथी सरोज नायक विभूतिभूषण सेठी प्रशांत महांती सुकांत कुमार साहू राजलक्ष्मी साहू सत्यभामा भोई मंजुला प्रधान सुशीला दास बाबिना परिडा सुन्ना परिडा मलय मिश्र और नृसिंहनाथ समेत शताधिक वार्ड बासिंदा मैंने पदयात्रा रे योगदान करथिले। एही जनसंपर्क पदयात्रा पिकेरिटी छक महावीर मंदिर ठारु बाहरी ब्लॉक ऑफिस ओडिशा बेकरी वाटर वर्क्स मंदिर दे मंगला मंदिर ठारे शेष होइथिला। एही पदयात्रा अवसर रे बीजेडी सरकार तथा मंत्री महेश्वर महांती पक्षरु सहर उन्नति निमन्ते हातुक नै सफल करा जैथिबा योजना मानक संपर्क रे वार्ड बासिंदा को अवगत करा जैथिला। गरीब बाला बीजेडी दाला गोटे टंका रे किले चाउला गरीब बाला बीजेडी दाला गोटे टंका रे किले चाउला स्वाभिमान को रखिबा पाई बजा शंख आसी मेला गरीब बाला बीजेडी दाला गोटे टंका रे किले चाउला बजा शंख हो बंधु आसी बेला रे बेला गरीब बाला बीजेडी दाला गोटे वार्डरे मध्ये सफलता सह अनुष्ठित होइछि जनसंपर्क पदयात्रा। एही जनसंपर्क और जनसचेतनतामूलक कार्यक्रम रे बीजेडी रो जिला सभापति श्रीजुक्त महेश्वर महांती परामर्श क्रमे आयोजित होइथिबा बेले पर्यवेक्षक भावे बिजु जनता दल रो नगर सभापति सव्यसाची महापात्र उपस्थित थिले। मंत्री श्रीजुक्त महांती एही पदयात्रा रे पहुंचिबा मात्रे 28 नंबर वार्ड बासिंदा पुष्पमाल्य अर्पण करि स्वागत जनाइथिले। पूर्वतन काउंसिलर प्रदीप्त कुमार नायक पूर्वतन नगरपाल जयंत कुमार षडंगी गौरहरि प्रधान दीप्तिरेखा राउत राय भारती महापात्र संग्राम किशोर मिश्र त्रिनाथ महापात्र गौरी शंकर नंदंग समेत शताधिक विजु जनता दल कर्मी और स्थानीय बासिंदा एक पदयात्रा रे योगदान करथिले। ए पदयात्रा नृत्य मंदिर ठारु बाहरी बड़दाण्ड दे गजपति नगर रु भीतरे प्रवेश करी खाकीमठ नुआसाही दे बाहरी आईतोटा दे सर्वोदय नगर दे गुंडीजा बिहार उन्नयन परिषद पाखरे शेष होइथिला। हसुची रे आम पुरी जिल्ला ए नुआ नुआ योजना तो हेला हसुची रे आम पुरी जिल्ला मो सहर ए पुरी सहर मो अगण आनंद बजार महेश्वर भाई पाई हेला उन्नतिर दीप जाली देला सब अंधार को दूर कला
ଉନ୍ନତିର ଦୀପ ଜାଳି ଦେଲା, ସବୁ ଅନ୍ଧାରକୁ ଦୂର କଲା। ଛବିଶ ତାରିଖରେ ମଧ୍ୟ ସଫଳତା ସହ ଅନୁଷ୍ଠିତ ହୋଇଯାଇଛି ଜନସମ୍ପର୍କ ପଦଯାତ୍ରା। ଏହି ଜନସମ୍ପର୍କ ଜନସଚେତନତାମୂଳକ କାର୍ଯ୍ୟକୁ ବିଜେଡିର ଜିଲ୍ଲା ସଭାପତି ମନ୍ତ୍ରୀ ଶ୍ରୀଯୁକ୍ତ ମହାନ୍ତିଙ୍କ ପରାମର୍ଶ କ୍ରମେ ଆୟୋଜିତ ହୋଇଥିବା ଏହି ପଦଯାତ୍ରାରେ ପର୍ଯ୍ୟବେକ୍ଷକ ଭାବେ ବାପୁଜୀ ଶତପଥୀ ଉପସ୍ଥିତ ଥିଲେ। ଏହି ପଦଯାତ୍ରାରେ ବିଜୁ ଜନତା ଦଳର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଉପନଗରପାଳ ଶାନ୍ତିଲତା ପ୍ରଧାନ, ରାଜକିଶୋର ପାଢ଼ୀ, ନାରାୟଣ ପ୍ରସାଦ ସିଂ, ବାପୁଜୀ ଶତପଥୀ, ସରୋଜ ନାୟକ, ବିଭୂତିଭୂଷଣ ସେଠୀ, ପ୍ରସାଦ ମହାନ୍ତି, ସୁକାନ୍ତ ମହାନ୍ତି, ସୁକାନ୍ତ କୁମାର ସାହୁ, ରାଜଲକ୍ଷ୍ମୀ ସାହୁ, ସତ୍ୟଭାମା ଭୋଇ, ମଞ୍ଜୁଳା ପ୍ରଧାନ, ସୁଶୀଳା ଦାସ, ବାବିନା ପରିଡ଼ା, ମିଳନ ମିଶ୍ର ଓ ନୃସିଂହନାଥ ସାହୁଙ୍କ ସମେତ ଶତାଧିକ 29 ନମ୍ବର ୱାର୍ଡ ବାସିନ୍ଦା ଉପସ୍ଥିତ ଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଟିକରପଡ଼ା ଠାରୁ ବାହାରି ମଧୁବନ, ନବକଳେବର ରୋଡ, ନୂଆସାହି, ନବକଳେବର ରୋଡ, ଗାୟତ୍ରୀ ମାର୍ଗ, ଗୋପାଳଚନ୍ଦ୍ର ଲେନ୍, ଅବକାଶ ଦେଇ ଫ୍ରେଣ୍ଡ କ୍ଲବ ଠାରେ ଶେଷ ହୋଇଥିଲା। ଓଡ଼ିଶାର ଦଳ ଓ ଓଡ଼ିଶାର ବଳ ଭାବେ ଜନମାନସରେ ପରିଚିତ ବିଜୁ ଏ ସଂଗ୍ରାମ ଜାରି ରଖିବ। ଏହି ସଂଗ୍ରାମର ପରିଭାଷାକୁ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚାଇବା ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ। ବାଜୁଛି ବାଜୁଥିବ ଶଙ୍ଖ ମୋ ଭାଇରେ, ବାଜୁଛି ବାଜୁଥିବ ଶଙ୍ଖ, ପର୍ଯ୍ୟଟନ ଆଉ ସଂସ୍କୃତିର ପୀଠ ଶ୍ରୀକ୍ଷେତ୍ର ଧାମ ପୁରୀ ସହର, ଓ ସେଇ ସହରର ଉନ୍ନତି ପାଇକି ମହେଶ୍ୱର ଭାଇ ସଦା ତୟାର। ଅକ୍ଟୋବର 29 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଛି। ଏହି ଉପଲକ୍ଷେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କୁ ଦୁର୍ନୀତି ନିବାରଣ ପାଇଁ ଶପଥପାଠ କରାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଭାସ୍କର ଚନ୍ଦ୍ର ସାମନ୍ତରାୟ ଓ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ସୋମବାର ଦିନ ପୁରୀ ଉପମଣ୍ଡଳ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର କୁଶଳୀ ଶ୍ରମିକମାନଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସୂଚନା ଯୋଗ୍ୟ, ସେପ୍ଟେମ୍ବର 1 ତାରିଖରେ କୌଣସି କାରଣ ନ ଦର୍ଶାଇ ବିଭାଗର ଉପରିସ୍ଥ କର୍ମଚାରୀମାନେ କାର୍ଯ୍ୟାଳୟରେ ଦୀର୍ଘ 12-15 ବର୍ଷ ହେବ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ସହ ଅଣକୁଶଳୀ ଶ୍ରମିକ ଏବଂ ଠିକାଦାରମାନଙ୍କୁ କାର୍ଯ୍ୟରେ ଲଗାଇଛନ୍ତି, ଯାହାକୁ ବିରୋଧ କରି କର୍ମଚାରୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘଦିନ ହେବ ଧାରଣା ଦେଇଥିଲେ ମଧ୍ୟ ଉପସ୍ଥିତ କର୍ମଚାରୀମାନେ ସେମାନଙ୍କ କଥା ଶୁଣିନଥିଲେ, ଯାହାଫଳରେ ଠିକା କର୍ମଚାରୀମାନେ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ଧାରଣାରେ ବସିବା ସହ ସେମାନଙ୍କ ଉପରେ ନିଲମ୍ବନ ଉଠାଇ କାର୍ଯ୍ୟରେ ଯୋଗଦେବା ନିମନ୍ତେ ଅନୁମତି ମିଳୁ ବୋଲି ଦାବି କରିଥିଲେ। ଅକ୍ଟୋବର 29 ତାରିଖ ସୁଦ୍ଧା ଯଦି ସେମାନଙ୍କୁ ପୁନର୍ବାର କାର୍ଯ୍ୟରେ ନିୟୋଜିତ କରା ନଯାଏ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚାଲୁଥିବା ଠିକାଦାର କାର୍ଯ୍ୟ ବନ୍ଦ ନ କରାଯାଏ ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଥିଲେ। ମୋ ପରିଚୟ ହେଲା, ମୁଁ ହେଲା ଇଷ୍ଟ ଜୋନ୍ର ଜେନେରାଲ ସେକ୍ରେଟାରୀ AIA ସେବା ସଂଗଠନ। ଆମେ ଦୀର୍ଘ 1.5 ମାସ ହେଲେ ବସିଲୁଣୁ, କୌଣସି ଅଧିକାର ଆମେ କୌଣସି କଥା ଶୁଣୁନାହାନ୍ତି। ଠିକାଦାରୀଙ୍କୁ ଧରିକିରି ଜବରଦସ୍ତ ସେମାନେ ଠିକା କାମ କରୁଛନ୍ତି। ଆମେ 18-15 ବର୍ଷ କାମ କଲା ପରେ ଯିବୁ କୁଆଡ଼େ, ଆପଣ ନିଜେ କହୁନାହାନ୍ତି ସାର୍। ସାର୍, ଆମେ ଚାହୁଁଛୁ, ଆମେ 1.5 ମାସ ଦୀର୍ଘ 2 ମାସ ପାଖାପାଖି ବସିଲୁଣୁ, ଆଗାମୀ ଦିନରେ ଆମକୁ ଯଦି କାମ ନ ଦିଆଯାଏ ମଷ୍ଟୁଲରେ ତାହେଲେ ଆମେ ବର୍ତ୍ତମାନ ପାଇଁ ଏନେ ଉପମଣ୍ଡଳ ଅଫିସ୍ ବନ୍ଦ କରୁଛୁ, ଆମେ ବର୍ତ୍ତମାନ ଏବେ ମଣ୍ଡଳ ଅଫିସ୍ ବନ୍ଦ କରିବୁ, ଏ ଜୀବନ ଥିବା ପର୍ଯ୍ୟନ୍ତ ଲେବର କୂଳ କେବେ ବର୍ତ୍ତମାନ ପଛକୁ ହଟିବନି। ଦାବି ଆମର ସାର୍ ରହୁଛି, ଆମେ 18 ବର୍ଷ କାମ କଲା ପରେ ଆମ ସାଙ୍ଗରେ ଯେଉଁ ଭାଇମାନେ ଥିଲେ ସେମାନେ 130 ପାଇଯାଇଛନ୍ତି, ରେଗୁଲାର ପାଇଯାଇଛନ୍ତି। ଆମକୁ ରେଗୁଲାର କରିବା ପାଇଁ ଆମେ ଦାବି ରଖିଛୁ। ଆମକୁ ଆଉ 20 ଡେଜ୍ କାମ ମନ୍ଥଲି ଦେବା ଦରକାର ନାହିଁ, ଆମକୁ ରେଗୁଲାର ଦେବ, ତାପରେ କାମରେ ଲଗେଇବେ। ରେଗୁଲାର ନ ଦେବା ପର୍ଯ୍ୟନ୍ତ ଆମେ ଅନ୍ୟ ରାଜରାସ୍ତାକୁ ଓହ୍ଲାଇବୁ, ବଡ଼ ଧରଣ ଧାରା କରିବୁ, ଉପମଣ୍ଡଳ ଅଫିସ୍ ଘେରଉ କରିବୁ, ମଣ୍ଡଳ ଅଫିସ୍ ଗେଟ୍ ତାଲା ପକେଇବୁ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର।
ହସ୍ପିଟାଲର ଡକ୍ଟର ଦେବାଶିଷ ମିଶ୍ର ପେଟ ଯକୃତ ଲିଭର ସିରୋସିସ୍ କଳାଝାଡା ଉଭୟ ଅନ୍ତବିଭାଗ ଓ ବହିର୍ବିଭାଗ ରୋଗର ଚିକିତ୍ସା କରିବା ନିମନ୍ତେ ଦୋଳମଣ୍ଡପ ସାହି ସ୍ଥିତ E24 ହସ୍ପିଟାଲକୁ ଆସୁଛନ୍ତି ଏବଂ ସ୍ନାୟୁ ରୋଗ ଚିକିତ୍ସା ନିମନ୍ତେ ସମ୍ ହସ୍ପିଟାଲର ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସୁମନା ଜେନା ଡକ୍ଟର ଅମୟ କୁମାର ମହାପାତ୍ର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆସୁଛନ୍ତି ଉପରୋକ୍ତ ରୋଗରେ ପୀଡିତ ରୋଗୀମାନେ ଏହାର ସୁଯୋଗ ନେବାକୁ ଅନୁରୋଧ E24 ହସ୍ପିଟାଲ ଦୋଳମଣ୍ଡପ ସାହି ପୁରୀ ଯୋଗାଯୋଗ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି ବିଗ୍ ବଜାର ଗୁରୁ ଏମ୍ପେର ଥାର୍ଡ ଫ୍ଲୋର ଗ୍ରାଣ୍ଡ ରୋଡ ପୁରୀ ନ୍ୟୁ ବଜାର ଆପଣଙ୍କ ନିମନ୍ତେ ନେଇ ଆସିଛି ନାମୀ ଦାମୀ କମ୍ପାନୀର ଜୋତା ଏବଂ ଚପଲ ଏଠାରେ ଲାଟେଷ୍ଟ କମ୍ପାନୀର ଯଥା ଉଡ୍ଲ୍ୟାଣ୍ଡ ପ୍ୟାରାଗନ ଆକ୍ୱାଲାଇଟ୍ ସମେତ ବିଭିନ୍ନ କମ୍ପାନୀର ଜୋତା ଏବଂ ଚପଲ ସମସ୍ତ ବର୍ଗର ପୁରୁଷ ମହିଳା ଏବଂ ଛୋଟ ପିଲାଙ୍କ ନିମନ୍ତେ ସୁଲଭ ମୂଲ୍ୟରେ ଉପଲବ୍ଧ ଠିକଣା ନ୍ୟୁ ବଜାର ବିଗ୍ ବଜାର ତୃତୀୟ ମହଲାର ଫୁଡ୍ କୋର୍ଟ ନିକଟରେ ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ ତା ସହିତ ବିମଲ ଡାଇମଣ୍ଡ କ୍ରାସିମ୍ ଇଣ୍ଟେଗ୍ରିଟି ଲମେନ୍ ମୟୂର ଓ ଅର୍ବିନ୍ ଭଳି ବ୍ରାଣ୍ଡ ସୁଟିଂ ସାର୍ଟିଂ ରେଡିମେଡ୍ ନ୍ୟୁ ସନ୍ତୋଷ ମାଉସିମା ଟେମ୍ପଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ ସୁବିନେତନ ସ୍କିମ୍ ଫର୍ ଦ ଫେଷ୍ଟିଭାଲ ପିରିୟଡ August 18 to November 30 HDFC ବ୍ୟାଙ୍କ CFL ନୋ ଇନକମ ଜିରୋ ପ୍ରୋସେସିଂ ଫି ଡାଉନ୍ ପେମେଣ୍ଟ 3777 ରୁପିଜ ଆଡ୍ରେସ ରାଜେନ୍ଦ୍ର ଇନକ୍ଲବ ଚେଲୋଡ କୁମ୍ଭାରପଡ଼ା ପୁରୀ ଫୋନ ନମ୍ବର 8917467777 ଇମେଲ ଆଡ୍ରେସ satyavadiamma@gmail.com ନୂତନ ଏସି ମେଗା ଶୋରୁମ ଏହା ଆପଣମାନଙ୍କ ପାଇଁ ଆଣିଛି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ବସ୍ତ୍ର ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର ଜିନ୍ସ ଟି ସାର୍ଟ ଟପ୍ ଲେଗିନ୍ ସାଲୱାର ଇତ୍ୟାଦି ଉପଲବ୍ଧ ଏବଂ ସମସ୍ତ ଡ୍ରେସ୍ ଆଇଟମ ଉପରେ 40% ରିହାତି ରହିଛି ହ୍ୟାଣ୍ଡଲୁମ୍ ପ୍ଲାଜା ଭାରତ ସେବାଶ୍ରମ ବିପରୀତ କଳ୍ପ ସ୍ୱର୍ଗଦ୍ୱାର ପୁରୀ ଫୋନ ନମ୍ବର 9937160170 ଯଥା 9938747279 ଏବଂ 9776201111 ରାଜମନ୍ଦିର ମେଗା ଏସି ଶାଢ଼ୀ ଶୋରୁମ ବର୍ଷ ବର୍ଷ ଧରି ଆପଣମାନେ ରାଜମନ୍ଦିରରେ ପାଉଛନ୍ତି ଲାଟେଷ୍ଟ ଏବଂ ନ୍ୟୁ କଲେକ୍ସନର ଶାଢ଼ୀ ରାଜମନ୍ଦିର ମେଗା ଏସି ଶାଢ଼ୀ ଶୋରୁମ ଗ୍ରାଣ୍ଡ ସେଣ୍ଟର ଗ୍ରାଉଣ୍ଡ ଫ୍ଲୋର ଫୋନ ନମ୍ବର 226905 Swapos Boutique, high quality stitching and designing of ladies garments. Our blouse stitching starts ₹400 onwards. Rest today. Swapos Boutique, Swapu Care Building, BIP Road, Puri. Swapu Packaging, a new unit of non-oven bag manufacturing. First of its kind, all sorts of decor bags, U-cut bags and loop handle bags. Bag manufacturing and printing at same unit. Swapu Packaging, City Road, Puri. ନନ୍ଦ ବୁଲି ସାରି ନ ଦେଖିଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁ କୋଉ ଆଜେ ବାଜେ ଦୋକାନର ଶାଢ଼ୀ ଏଥିରେ ଥିବ ମୁଁ ପିନ୍ଧିବିନି ମୋର କେବଳ ସୋନମ ଦୋକାନର ଶାଢ଼ୀ ଦରକାର ସୋନମ ଏକ୍ସକ୍ଲୁସିଭ ଶାଢ଼ୀ ଶୋରୁମ ଗ୍ରାଣ୍ଡ ସେଣ୍ଟର ଫାଷ୍ଟ ଫ୍ଲୋର ପୁରୀ ପୁରୀ ସହରର ସର୍ବପୁରାତନ ନିର୍ଭରଯୋଗ୍ୟ ଶ୍ୟାମାକାଳୀ ଜୁଏଲାରୀ ଠାରେ ହଲମାର୍କ ସୁନା 10 ଗ୍ରାମ ଉପରେ ବଜାର ଦର ଠାରୁ 500 ଟଙ୍କା ଓ ଗଢା ମଜୁରୀ 25% ଛାଡ ସହିତ ଗିଫ୍ଟର ସୁବିଧା ମଧ୍ୟ ରହିଅଛି ଦୋକାନର ସର୍ତ୍ତାବଳୀ ସହିତ କିସ୍ତି ମାଧ୍ୟମରେ ମନପସନ୍ଦର ଗହଣା କିଣିବାର ସୁଯୋଗ ନିଅନ୍ତୁ ଏହା କାଳୀ ପୂଜା ପର୍ଯ୍ୟନ୍ତ ଉପଲବ୍ଧ ଶ୍ୟାମାକାଳୀ ଜୁଏଲାରୀ ବଡ଼ିଆପଟି ପୁରୀ ବିରତି ପରେ ଆପଣମାନଙ୍କୁ ସ୍ୱାଗତ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ କଚେରୀ ସାମ୍ନାରେ ଟାୟାର ଜାଳି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି ଓକିଲ ସମୂହ କୋର୍ଟ କଚେରୀଠାରେ ଆନ୍ଦୋଳନରତ ରହିଛନ୍ତି ଫଳରେ ଦୀର୍ଘଦିନ ହେଲା କୋର୍ଟ କାର୍ଯ୍ୟ ବନ୍ଦ ରହିଛି ଦାବି ଉପରେ ସରକାର ସ୍ତରରେ ବିଚାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରଖିବାକୁ ଓକିଲମାନେ ଜିଦ୍ରେ ଅଟଳ ରହିଛନ୍ତି ଏଣୁ ଏକାଧିକ ମାମଲା ଉପରେ ବିଚାର ଅନିଶ୍ଚିତତା ମଧ୍ୟରେ ରହିଅଛି ବିଭୂତି ସଂଘର ତ୍ରିପାଠୀ ସମ୍ପାଦକ ପୁରୀ ଓକିଲ ସଂଘ ଶୁଣନ୍ତୁ ଆପଣଙ୍କ
ମାଧ୍ୟମରେ ଆମେ ଯେଉଁ ଖବର ପାଇଲୁ ଯେ କିଛି ଆଇନଜୀବୀ ଯେଉଁଭଳି ଭାବେ ଏହିଭଳି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି ଆମେ ତାକୁ ବିରୋଧ କରୁଛୁ ଏବଂ ହାଇକୋର୍ଟ ବାର୍ ଆସୋସିଏସନ୍ର ନିଷ୍ପତ୍ତି କ୍ରମେ ଆମେ ଆଜିକି ଦୁଇ ମାସ ହେଲା କାର୍ଯ୍ୟବନ୍ଦରେ ଯୋଗ ଦେଇଛୁ ଏବଂ ହାଇକୋର୍ଟ ବାର୍ ଆସୋସିଏସନ୍ର ଯାହା ନିଷ୍ପତ୍ତି ହେବ ପୁରୀ ବାର୍ ଆସୋସିଏସନ୍ ତାକୁ ଗ୍ରହଣ କରିବ କିନ୍ତୁ ଜନସାଧାରଣଙ୍କ ପାଇଁ ଆମେ ଯେତେବେଳେ ନ୍ୟାୟ ପାଉନାହୁଁ ଆମର ଏକ ଆଇନ ଯୁବ ଆଇନଜୀବୀଙ୍କୁ ଯେଉଁଭଳି ଭାବେ ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ ହେଲା ଯେଉଁଠି ପୋଲିସ 307 ଦଫାକୁ 323 ଦଫା ଲଗାଉଛି ସେଠି ଆମେ ଅନ୍ୟ ଜନସାଧାରଣଙ୍କୁ କ'ଣ ନ୍ୟାୟ ଦେବୁ ଆମେ ତ ନିଜେ ସୁରକ୍ଷିତ ନୁହେଁ ଆମେ ଜନସାଧାରଣ କ'ଣ ସୁରକ୍ଷିତ ଦେବୁ ପ୍ରଥମେ ଆମେ ସୁରକ୍ଷିତ ହେଲେ ତ ଅନ୍ୟମାନଙ୍କୁ ଦେବୁ ତେଣୁ ଆମେ ଯେଉଁଭଳି ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଆକ୍ରମଣ କରାହେଇଛି ଆମେ ଚାହୁଁଛୁ ତୁରନ୍ତ ସେଇ ଯେଉଁ କନେଷ୍ଟବଳ ପୋଲିସ ଭାଇମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏହା ଆମର ଡିମାଣ୍ଡ 8 ନଳାସ୍ଥିତ ଶ୍ରୀ ଜଳ ମାର୍କଣ୍ଡେଶ୍ୱର ଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଏକ ଭଜନ ସମାରୋହ ଶନିବାର ସନ୍ଧ୍ୟାରେ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବରେ ବିଜୁ ଜନତା ଦଳର ଯୁବ ସମିତି ସଭ୍ୟ ପ୍ରଭାକର ସାମର୍ଥା ଯୋଗଦାନ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପର୍ଯ୍ୟବନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଗୋପୀନାଥପୁରର ସରପଞ୍ଚ ରାଜକିଶୋର ରାଉତ, ଅନୁଷ୍ଠାନ ସଭାପତି ଜଗନ୍ନାଥ ପରିଡ଼ା, କୋଷାଧ୍ୟକ୍ଷ ବାସୁଦେବ ବାରିକ ଏବଂ ସମ୍ପାଦକ ମାନସ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏପରି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଅତିଥିମାନେ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସଭା କାର୍ଯ୍ୟ ପରେ ପରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଭଜନ ପରିବେଷଣ କରିଥିଲେ। ଏହି ଭଜନ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସଭ୍ୟ ଯତୀନ, ଜିତୁ, ବିଜୁ, ତପନ ଏବଂ ଆଲୋକଙ୍କ ସମେତ ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସତ୍ସଙ୍ଗ ସଂସଦର 33ତମ ବାର୍ଷିକ ଅଧିବେଶନ 2018 ଶନିବାର ସନ୍ଧ୍ୟାରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଶ୍ରୀମନ୍ଦିର ବରିଷ୍ଠ ସେବାୟତ ତଳୁଛ ନୀଳକଣ୍ଠ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ବିଦ୍ୟାଧର ଆଶ୍ରମର ସ୍ୱାମୀ ଆନନ୍ଦ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିପରି ମୁଖ୍ୟ ଅତିଥି ଭାବରେ ମଠାଧୀଶ ରଘୁବୀର ଦାସ ଜୀ ମହାରାଜ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଣ୍ଡିତ ବ୍ରଜେନ୍ଦ୍ର ନନ୍ଦନ ଦାସ ମହାରାଜ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅନୁଷ୍ଠାନ ସମ୍ପାଦକ ନରେଶ ଚନ୍ଦ୍ର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ସଂସଦର ପ୍ରତିଷ୍ଠାତା ପୂଜ୍ୟ ମହନ୍ତ ମହାରାଜ ସ୍ୱାଗତ ଭାଷଣ ପ୍ରଦାନ କରି କହିଥିଲେ ଯେ ଶ୍ରୀମଦ୍ ଭାଗବତ ପଠନ ଓ ଶ୍ରବଣ ଦ୍ୱାରା ମନୁଷ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଲାଭ କରି ପରମ ଗତି ଲାଭ କରିଥାନ୍ତି। ସେହିପରି ଅତିଥିଗଣ ନିଜ ନିଜର ମତ ଉପସ୍ଥାପନ କରି କହିଥିଲେ ଯେ ଘୋର କଳି କାଳର ତାପରୁ ରକ୍ଷା ପାଇବା ନିମନ୍ତେ ଶ୍ରୀମଦ୍ ଭାଗବତ ଶ୍ରବଣ ଏକାନ୍ତ ପରିହାର୍ଯ୍ୟ ଅଟେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସମ୍ପାଦକ, ଗବେଷକ ତଥା ପ୍ରବଚକ ଡକ୍ଟର ନରେଶ ଚନ୍ଦ୍ର ଦାସ ପରିଚାଳନା କରିଥିଲେ। କାଳିକାଦେବୀ ସାହିସ୍ଥିତ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ
ମା ଦକ୍ଷିଣକାଳୀଙ୍କ ମନ୍ଦିର ନିକଟରେ ଶୁକ୍ରବାର ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ତଥା ପିଏସ୍ ଏଣ୍ଟରଟେନମେଣ୍ଟ କମ୍ପାନୀର ପୁରୀ ନିର୍ଦ୍ଦେଶକ ଶ୍ରୀଧର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସଂସ୍କୃତି ବିଶାରଦ ବାସୁଦେବ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ରଚିତା ରାଉତରାୟ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଲଲାଟେନ୍ଦୁ ମିଶ୍ର ଏବଂ ସଂସ୍କୃତ ସଂଗଠକ ଜଗନ୍ନାଥ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସଭାକାର୍ଯ୍ୟ ପରେ ପରେ ଚିନ୍ମୟ ଡ୍ୟାନ୍ସ ଗ୍ରୁପ୍ର କୁନି କୁନି କଳାକାରମାନଙ୍କ ଦ୍ୱାରା ଭଜନ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦକ୍ଷିଣକାଳୀ ଇଷ୍ଟେଟ୍ର ସମ୍ପାଦକ ପ୍ରଫୁଲ୍ଲ ଖୁଣ୍ଟିଆ, ପୂର୍ବତନ ସଭାପତି ବାସୁଦେବ ଖୁଣ୍ଟିଆଙ୍କ ସମେତ ଗଣେଶ ପୂଜା କମିଟି, ଗଜଲକ୍ଷ୍ମୀ ପୂଜା କମିଟି ଏବଂ ଦକ୍ଷିଣକାଳୀ ଇଷ୍ଟେଟ୍ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ପାର୍ବତୀ, ମୁଁ ଥରେ ତମକୁ ଗୁପ୍ତ ମନ୍ତ୍ର ଦେଲାବେଳେ ଗୋଟିଏ ଶୁକ ପକ୍ଷୀ ବୃକ୍ଷ ଉହାଡ଼ରେ ରହି ସେ ମନ୍ତ୍ର ଶିକ୍ଷା କରୁଥିଲା। ହଁ, ସେଇ ଶୁକ ପକ୍ଷୀ, ସେଇ ଶୁକ ପକ୍ଷୀ ମୋର କ୍ରୋଧ ଜାଣିବା ପରେ ମୋ କ୍ରୋଧରୁ ନିସ୍ତାର ପାଇବା ପାଇଁ ତ୍ରିଭୁବନରେ ଘୁରି ବୁଲିଲା। ହେଲେ ତାକୁ କୋଉଠି ବି ସ୍ଥାନ ମିଳିଲା ନାହିଁ। ଶେଷରେ ସେ ଆସି ବ୍ୟାସଦେବଙ୍କ ପତ୍ନୀଙ୍କ ଜଠରେ ଆଶ୍ରୟ ନେଲା। ଶୁକପକ୍ଷୀକୁ ଫେରେଇ ଦେବା ପାଇଁ ମୁଁ ବ୍ୟାସ ପତ୍ନୀଙ୍କୁ ଅନୁରୋଧ କଲି, କିନ୍ତୁ ବ୍ୟାସ ପତ୍ନୀ ମୋ କଥାକୁ ଭୃକ୍ଷେପ କଲେ ନାହିଁ। କ୍ରୋଧରେ ମୋ ସାରା ଶରୀର ପ୍ରକମ୍ପିତ ହେଉଥିଲା, ହାତରେ ବର୍ଜି ଉଠିଲା ଟମ୍ବରୁ, ଚକ୍ଷୁରୁ ନିର୍ଗତ ହେଲା ଅଗ୍ନିର ସ୍ଫୁଲିଙ୍ଗ। ମଧୁବନ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରବିବାର ଦିନ ବିଦ୍ୟାଳୟର ଶିଶୁ ପ୍ରାରମ୍ଭ ଏବଂ ବୋଧ ଶ୍ରେଣୀର ଅଭିଭାବିକାମାନଙ୍କର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଭୀମସେନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି ମାତୃ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ପିପିଲି ସ୍ଥିତ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ନେତ୍ରାନନ୍ଦ ଜେନା ଯୋଗଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ପରିଚାଳନା ସମିତିର ସମ୍ପାଦକ ପ୍ରଭାକର ଜେନା ଏବଂ କୋଷାଧ୍ୟକ୍ଷ ସର୍ବେଶ୍ୱର ବିଷୟ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ସୁରେଶ ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ କହିଥିଲେ ଯେ ଉତ୍ତମ ଶିଶୁ ଗଠନରେ ମା ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଭାକାର୍ଯ୍ୟ ପରେ ପରେ ମାତୃମଣ୍ଡଳୀକୁ ପାଞ୍ଚଟି ଦଳରେ ବିଭକ୍ତ କରାଯାଇ ଶାରୀରିକ, ବିଜ୍ଞାନ, ଭାଷା ଶିକ୍ଷା ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ସୁରେଶ ମିଶ୍ର ପରିଚାଳନା କରିଥିବା ବେଳେ ଶିଶୁ ବାଟିକାର ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଶୁଭାରମ୍ଭ ହେଉଛି ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏହି ଉପଲକ୍ଷେ ସ୍ଥାନୀୟ ଟାଉନ ହଲ୍ ପରିସରରେ ବ୍ରହ୍ମଗିରି ବ୍ଲକର ହିତାଧିକାରୀଙ୍କୁ ରେସନ କାର୍ଡ ବଣ୍ଟନ କରାଯାଇଛି। ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ 11 ପଞ୍ଚାୟତରେ 803 ଜଣ ହିତାଧିକାରୀଙ୍କୁ ଏହି ରେସନ କାର୍ଡ ବଣ୍ଟନ କରାଯାଇଥିଲା।
ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ହାଇ ଭୋଲ୍ଟେଜ ଇଲେକ୍ଟ୍ରି ଯୋଗୁଁ ହରିଜନ ବସ୍ତିର 50ରୁ ଉର୍ଦ୍ଧ ପରିବାରଙ୍କ ଘରେ ଟିଭି, ଫ୍ୟାନ, ବଲ୍, ଫ୍ରିଜ୍ ଆଦି ପୋଡ଼ିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବାସରେସାହି ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିରେ ସୋମବାର ଦିନ ହାଇ ଭୋଲ୍ଟେଜ ଯୋଗୁଁ ଫକୀର ନାୟକ, କାଶୀନାଥ ନାୟକ, ପ୍ରଶାନ୍ତ କୁମାର ନାୟକ, ଲିଙ୍ଗରାଜ ନାୟକ, ମାନୁ ନାୟକ, ଜୟଦେବ ନାୟକ, ଟୁକୁନା ନାୟକ, ରଞ୍ଜନ ନାୟକ, ଲୋକନାଥ ନାୟକଙ୍କ ଘରେ ଟିଭି, ଫ୍ରିଜ୍, ଫ୍ୟାନ, ଇଲେକ୍ଟ୍ରି ବଲ୍, ମଟର ଆଦି ପୋଡ଼ିଯାଇଥିଲା। ହରିଜନ ବସ୍ତିର 40ରୁ ଉର୍ଦ୍ଧ ଟିଭି, 60ଟି ଫ୍ୟାନ, 200ରୁ ଅଧିକ ଇଲେକ୍ଟ୍ରି ବଲ୍ ପୋଡ଼ିଯାଇଥିବା ସେହି ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି। ମୋ ସାହିର ହଠାତ୍ ହେଇଯିବାରୁ ଚାରିଆଡ଼େ ହଠାତ୍ ସବୁତିକ ଟିଭି ସାହି ଭିତରେ ସବୁ ଲଗେଇଥିବା ଟିଭି ତିକ ସବୁତିକ ନଷ୍ଟ ହେଇଯାଇଛି। ଫ୍ରିଜ୍ ଆଉ ଫ୍ୟାନ୍ ଏସବୁ ଗୁଡ଼ାକ ହଠାତ୍ ନଷ୍ଟ ହେଇଗଲା, ଜଳି ଉଠିଲା। ଆମର ଫ୍ରିଜ୍ ଆଉ ଟିଭି ଆମର କାମ ଲୋଭ ଦେଖାଇ ମଧ୍ୟପ୍ରଦେଶରେ ବିକ୍ରି କରିଦେଲେ ମହିଳାଙ୍କୁ। ଘଟଣାରୁ ପ୍ରକାଶ ଯେ ବଳିଆପଣ୍ଡା ଥାନା ଅନ୍ତର୍ଗତ ବାଉରୀ ବସ୍ତି ନିବାସୀ ସୂର୍ଯ୍ୟକାନ୍ତି ମଲ୍ଲିକଙ୍କୁ ସଦର ଥାନା ଅନ୍ତର୍ଗତ ବାଟଗାଁ ନୂଆସାହିର ରାମକୃଷ୍ଣ, ଗୌଡ଼ବାଡ଼ ସାହିର ମୀନା ଦାସ, ଲୋକନାଥ ରୋଡ୍ ନୂଆସାହିର ମନୋରମା ବାରିକ ଓ ଗୌଡ଼ବାଡ଼ ସାହିର ବିଜୁ ବେହେରା, ପ୍ରଭାତ ଦାସ ମିଶି ସୂର୍ଯ୍ୟକାନ୍ତିଙ୍କୁ କାମ ଦେବେ ବୋଲି କହି ତାଙ୍କୁ 3 ମାସ ତଳେ ମଧ୍ୟପ୍ରଦେଶ ନେଇଯାଇଥିଲେ। ସେଠାରେ ସୂର୍ଯ୍ୟକାନ୍ତିଙ୍କୁ ନେଇ ଏକ ଦଲାଲକୁ ବିକ୍ରି କରିଦେଇ ସେଠାରୁ ଫେରାର ହୋଇଯାଇଥିଲେ। ପରେ ପରେ ସୂର୍ଯ୍ୟକାନ୍ତି ନିଜ ବାପାଙ୍କୁ ଜଣାଇଥିଲେ। ସୂର୍ଯ୍ୟକାନ୍ତିଙ୍କ ବାପା ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ମଧ୍ୟପ୍ରଦେଶରେ ଲୋକାଲ ପୋଲିସକୁ ଖବର ଦେଇ ସୂର୍ଯ୍ୟକାନ୍ତିଙ୍କୁ ସେଠାରେ ଉଦ୍ଧାର କରି ତାଙ୍କୁ ଓଡ଼ିଶା ପଠାଇଥିଲା। ଏନେଇ ପୋଲିସ ଏହି 5 ଜଣଙ୍କୁ ଗିରଫ କରି କେସ୍ ନମ୍ବର 22ରେ ଏକ ମାମଲା ରୁଜୁ କରି ଆଇପିସି ଦଫା 365, 366, 370, 120B ସୋମବାର ଦିନ କୋର୍ଟ ଚାଲାଣ କରାଯାଇଛି। ରାତି ଅଧରେ ଏଟିଏମ୍ କାଉଣ୍ଟର ଭିତରେ ପଶି ଭଙ୍ଗାରୁଜା। ମିଳିଥିବା ସୂଚନା ଅନୁଯାୟୀ ଏସିଏସ୍ କଲେଜ ପାଖରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟରରେ ରବିବାର ମଧ୍ୟରାତିରେ କିଛି ଦୁର୍ବୃତ୍ତମାନେ ଏଟିଏମ୍ କାଉଣ୍ଟର ଭିତରେ ପଶି ସିସିଟିଭି, ଏଟିଏମ୍ ବକ୍ସ, କାଚ ଆଦି ଭଙ୍ଗାରୁଜା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଦେଖି ଦିନ 12ଟାରେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ପରେ ଏଟିଏମ୍ କାଉଣ୍ଟର ବନ୍ଦ କରିଦେଇଥିଲା। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କର ସନ୍ଧାନ ମିଳିନଥିବା ପୋଲିସ ସୂତ୍ରରୁ ପ୍ରକାଶ। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର, ଦୁଃଖୀ, ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅପହୃତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣଭକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବିଧି, ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନା। ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।